ମା ହିଙ୍ଗଲାଜ ଭବାନୀ ଶକ୍ତିପୀଠ ପାକିସ୍ତାନର ବେଲୁଚିସ୍ତାନ ନିକଟରେ ଥିବା ଏକ ପ୍ରାଚୀନ ଶକ୍ତିପୀଠ ପୁରାଣ ମତରେ ଏକାବନଟି ଶକ୍ତିପୀଠ ମଧ୍ୟରୁ ଏହା ପ୍ରଥମ ପୀଠ ତାହାକୁ ହିଙ୍ଗୁଳା ମନ୍ଦିର କୁହା ନଯାଇ ହିଙ୍ଗଲାଜ ମନ୍ଦିର କୁହାଯାଉଛି ହିଙ୍ଗଲାଜ ହିନ୍ଦୁ ମନ୍ଦିର ହେଲେ ସୁଦ୍ଧା ଇସଲାମ ଧର୍ମର ଲୋକମାନେ ଏହି ତୀର୍ଥସ୍ଥାନକୁ ସମ୍ମାନ ଦିଅନ୍ତି ଏହି ମନ୍ଦିର ପାକିସ୍ତାନ ହିନ୍ଦୁ ଓ ସିଂଙ୍କ ଦ୍ୱାରା ଏକ ସମ୍ମାନିତ ତୀର୍ଥସ୍ଥାନ ମୁସଲମାନମାନେ ଏହାକୁ ନନି ମନ୍ଦିର ବା ନନିଙ୍କ ହଜ୍ ବୋଲି କୁହନ୍ତି ପୁରାଣ ବର୍ଣ୍ଣିତ ସିନ୍ଧୁ ରାଜା ଜୟଦରଥ ଏଠାରେ ଦେବୀ ମନ୍ଦିର ନିର୍ମାଣ କରିଥିଲେ ବୋଲି ମହାଭାରତରେ ବର୍ଣ୍ଣିତ ଅଛି ଏହି ମନ୍ଦିର ପୌରାଣିକ ବର୍ଣ୍ଣନା ଅନୁସାରେ ହିନ୍ଦୁ ପୁରାଣ ଅନୁସାରେ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଛିନ୍ନମସ୍ତାଙ୍କର ଅନ୍ୟ ରୂପ ହେଉଛି ହିଙ୍ଗୁଳା ସେ ରକ୍ତବର୍ଣ୍ଣା କାଳି ବୋଲି ଜଣାଯାଏ ମା ହିଙ୍ଗୁଳାଙ୍କୁ সর্বপ্রথমে আদিম আদিবাসী মানে পূজা করলে মা হিঙ্গুলা শব্দটি মুন্ডারি ভাষার আসিছি বলে গবেষক মানে মত দিকে এই মন্দির কিবন্তী কয়ে পুরাণর এই স্থান বিষয়ে বিভিন্ন কিবন্তী অতবেল সেখানে ততরা মাঙ্গল্য বংশর কিছু লোক বাস করেন সেমান জনে রাজা নাম লা বংশধর তাঁকর দুই পুত্র লে জনক নাম হিঙ্গল ଓ ଅନ୍ୟଟି ନାମ ସୁନ୍ଦର ଥିଲା ପୁରାଣ ଅନୁସାରେ ସେମାନେ ସୂର୍ଯ୍ୟବଂଶୀ ଥିଲେ ସେମାନେ ବହୁତ ସାହସୀ ଥିଲେ ମାତ୍ର ନିଷ୍ଠୁର ବିଳାସୀ ଜୀବନଯାପନ କରୁଥିଲେ ସେମାନଙ୍କ ରାଜ୍ୟର ସୀମା ଚୀନକୁ ଲାଗିଥିଲା ଚୀନର ରାଜା ଥିଲେ ଚନ୍ଦ୍ରବଂଶୀ କ୍ଷତ୍ରୀୟ ସେ ଶିବ ଉପାସକ ଥିଲେ ରାଜପୁତ୍ର ସୁନ୍ଦର ପଡ଼ୋଶୀ ରାଜ୍ୟ ଆକ୍ରମଣ କରି ହଜାର ହଜାର ଲୋକଙ୍କୁ ହତ୍ୟା କଲେ ସମସ୍ତ ଧନରତ୍ନ ଲୁଟି ନେଇସାରିବା ପରେ ପୁଣି ଦେଓବାବତକୁ ଅର୍ଥ ଦାବି କଲେ ନିଷ୍ଠୁର ରାଜପୁତ୍ରଙ୍କ ଠାରୁ ରକ୍ଷା ପାଇବା ପାଇଁ ସେତେବେଳେ ପର୍ଯ୍ୟାଗଣ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ସେମାନଙ୍କ ପ୍ରାର୍ଥନାରେ ପ୍ରସନ୍ନ ହୋଇ ଶିବଙ୍କ ଆଜ୍ଞାରେ ଗଣେଶ ତିନି ଦିନ ମଧ୍ୟରେ ରାଜପୁତ୍ର ସୁନ୍ଦରଙ୍କୁ ବଧ କଲେ ସୁନ୍ଦରଙ୍କର ବଧ ପରେ ତାଙ୍କର ଭାଇ ହିଙ୍ଗଲ ଅତି ଭୟଙ୍କର ହୋଇ ଭ୍ରାତୃ ମୂର୍ତ୍ତିର ପ୍ରତିଶୋଧ ପାଇଁ ଶପଥ ନେଲେ ହିଙ୍ଗଲ ଘର ତପସ୍ୟା କରି ବରବାପ୍ତ ହେଲା ଯେ স্ত্রীভবন কোণী প্রাণী তাঁক বদ্ধ করে পে না মাত্র তার মৃত্যু এইপর স্থানের হব যেঠে সূর্য লোক জাতীয়ত করে পার নত বরফ বা হিঙ্গল অন্য রাজা পরাস্ত করে সমস্ত ভয়ভীত করে রাজ্বাগিল পরিচয় সে রকা হিঙ্গল দেব তারত্ব কালে লোক মানে বিভস হয়ে অশেষ দুঃখ ভোগ কলে রাজা হিঙ্গলঙ্কল রক্ষা পাই ଦେବୀମାତାଙ୍କ ମନ୍ଦିରରେ ବିରାଟ ଯଜ୍ଞର ଆୟୋଜନ ହେଲା ଦେବୀ ମାତା ଆବିର୍ଭାବ ହୋଇ ହିଙ୍ଗଲ ବଧ ନିମନ୍ତେ ଶପଥ ନେଲେ ଦେବୀଙ୍କ କୋପରୁ ରକ୍ଷା ପାଇବା ପାଇଁ ହିଙ୍ଗଲ ପର୍ବତମାଳାର ଗୁମ୍ଫା ମଧ୍ୟରେ ଲୁଚିଲା ହେଲେ ସେଠାକୁ ସୂର୍ଯ୍ୟ କିରଣ ପ୍ରବେଶ କରିପାରୁନଥିଲା ଦେବୀ ସେହି ଗୁମ୍ଫା ମଧ୍ୟରେ ପ୍ରବେଶ କରି ତିଶୂଳ ଦ୍ୱାରା ତାକୁ ବଧ କଲେ ଜୀବନର ଶେଷ ମୁହୂର୍ତ୍ତରେ ହିଙ୍ଗଲ ପ୍ରାର୍ଥନା କଲା ଯେ ଭବିଷ୍ୟତରେ ତା ନାମ ଅନୁସାରେ ସେହି ସ୍ଥାନ ହିଙ୍ଗଲ ତୀର୍ଥ ନାମରେ ନାମିତ ହେଉ ତାହା ହିଁ ହେଲା ଆଉ ଏକ ଅନ୍ୟ ଏକ ପୁରାଣ ତଥ୍ୟ ଅନୁସାରେ ମହାଦେବଙ୍କ ପତ୍ନୀ ସତୀଙ୍କ ମୃତ୍ୟୁ ଶରୀର ବିଭିନ୍ନ ଖଣ୍ଡ ପଡ଼ିଥିବା ସ୍ଥାନ ଦେବୀପୀଠ ଭାବେ ପରିଗଣିତ ହେଲା ସତ୍ୟ ଯୁଗରେ ଦକ୍ଷ ପ୍ରଜାପତି ଗୋଟିଏ ଯଜ୍ଞ ଅନୁଷ୍ଠାନ କଲେ କିନ୍ତୁ ସେଠାକୁ ଜାମାତା ମହାଦେବଙ୍କୁ ନିମନ୍ତ୍ରଣ କଲେ ନାହିଁ ଦକ୍ଷ କନ୍ୟା ତଥା ମହାଦେବଙ୍କ ପତ୍ନୀ ସତୀ ସମୀଙ୍କ ବାରଣ ସତ୍ତ୍ୱେ ଯଜ୍ଞସ୍ଥଳକୁ କଲେ ପ୍ରଜାପତି ଦକ୍ଷ ସତୀଙ୍କ ଆଗରେ ମହାଦେବଙ୍କୁ ଗାଳି ଦେବାରୁ ସ୍ୱାମୀଙ୍କ ଅପମାନ ସହିନପାରି ସେହି ଯଜ୍ଞ କୁଣ୍ଡରେ ଝାସ ଦେଇ ସତୀ ପ୍ରାଣଦେୟ କଲେ ମହାଦେବ ଏକଥା ଜାଣିପାରି ଯଜ୍ଞସ୍ଥଳକୁ ଆସି କ୍ରୋଧିତ ହୋଇ ଦକ୍ଷ ଯଜ୍ଞଙ୍କୁ ନଷ୍ଟ କରିଦେଲେ ଏବଂ ସତୀଙ୍କ ମୃତ୍ୟୁଦେହ ଖାନ୍ଦେରେ ପକାଇ ତ୍ରିଭୁବନ ଭ୍ରମଣ କଲେ ଏହା ଦେଖି ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କ ଦେହକୁ ଖଣ୍ଡ ଖଣ୍ଡ କରି ପକାଇଲେ ସେହି ଅଂଶମାନ বিভিন্ন স্থানের পডি সেই সব স্থান একামন্টে শক্তিপীঠরে পরিগণিত হল